କଳିଙ୍ଗ ମାଟିରେ ଜନ୍ମ ନେଇଥିବା ନାରୀ ଭାଗ୍ୟବତୀ। କଳିଙ୍ଗ ତା ମାଟି ମାଙ୍କୁ କେତେ ସମ୍ମାନ କରେ ସେ କଥା ମୁଁ ଜାଣିଛି, ମଗଧବାସ ବି ଜାଣିଛନ୍ତି। ମୁଁ ମଗଧର ଜଣେ ନଗର ବଧୂ, 12 ବଧୂ ଅନାମିକା। ମଗଧର ଅଶୋକ ମତେ ଜୋର କରି 12 ବଧୂ ସଜେଇ ଦେଇଛି। ସେମାନେ ଜାଣିଛନ୍ତି ମଗଧ ସେନାଙ୍କୁ କାନ୍ତ ମେଘଦ ସେନାଙ୍କୁ ଖୁସି କରିବା ପାଇଁ ମୁଁ ଏଠିକି ଆସିଛି। ହେଲେ ବଦଳରେ ମୁଁ ଏଠିକି ଆସିଛି ସେମାନଙ୍କ ଜୀବନ ନେବାକୁ।